ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ଆଜିର ଅଶୋକାଷ୍ଟମୀରେ ଆପଣ ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜିର ଦିନଟି ମୋର ଆରମ୍ଭ ହୋଇଥିଲା ମୋର ଫାଷ୍ଟ ମିନି ବ୍ଲଗ୍ରୁ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଢେର ସାରା ଆଶୀର୍ବାଦ ଏବଂ ଭଲ ପାଇବା ମିଳିବ। ସକାଳର ଦିନଟି ମୋର ଆରମ୍ଭ ହୁଏ ନା କପେ ଚା'ରୁ। ଚା ବିନା ମୋତେ ସକାଳଟି ପୁରା ଅଧୁରା ଲାଗେ। ଚା ଜଳଖିଆ ସରିଲା ପରେ ମୁଁ ସକାଳରେ ନିତ୍ୟ ପୂଜା ପାଠ କରିଥିଲି ଆଉ ଆଜି ନା ଗୋଟେ କଳସ ବସେଇଥିଲି ଆଉ ମାଆଙ୍କ ଠାରେ କିଛି ଗୁହାରି ଜଣେଇଥିଲି ଆଉ ମାଆଙ୍କୁ ଏତିକି ମାଗିଥିଲି, ମା, ସମସ୍ତେ ଭଲରେ, ସୁଖରେ, ଶାନ୍ତିରେ ରୁହନ୍ତୁ। ମା ସିଏ ତ ଜଗତ ଜନନୀ, ତାକୁ ବା କ'ଣ ଅଛପା? ତ ଦିନ ସାରାର କାମ ସରିଲା ପରେ ମୁଁ ସନ୍ଧ୍ୟାବେଳେ ଟିକେ ମନ୍ଦିର ଯାଇଥିଲି। ମନ୍ଦିରରେ ଆଜି ଥିଲା ମହାଆରତୀ। ଆଉ ଓଡ଼ିଶାରେ ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ହେଉଥିବ ନା ରୁକୁଣା ରଥଯାତ୍ରା, ରୁକୁଣା ରଥ ଅଣଲେଉଟା। ତ ମାଆଙ୍କ ପାଖରେ ମହାଆରତୀ ଦେଖିସାରି, ଦର୍ଶନ କରିସାରି ମାଆଙ୍କୁ ମୁଁ ଘରକୁ ଫେରି ଆସିଥିଲି। ମାଆଙ୍କ ଠାରେ ଏତିକି ଜଣେଇଥିଲି, ମା, ତୁ ସମସ୍ତଙ୍କୁ ଭଲରେ ରଖିଥା। ଜୟ ଜଗନ୍ନାଥ।